ଯେଉଁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଆଜି ମୁଁ ପୋଲୁରରେ ପହଞ୍ଚିଛି ଏବଂ ପୁଷ୍ପା ଟୁ ଚଳଚ୍ଚିତ୍ରରେ ପୋଲିସ ରୋଲ୍ଟିଏ ଡ୍ରେସ୍ ପିନ୍ଧି ସାରିଲିଣି। ମୋ ସାଙ୍ଗରେ ଅଛି ଏଠି ଘେନା ଭାଇ, ଇଏ ଘେନୁଆ ଡୋରା ଫିଲ୍ମ ଭଳିଆ। କିନ୍ତୁ ଏତିକି କହିବି, ଆଜି ସାଇବାବା ମୋ ସାନ ଭାଇ, କ'ଣ ତୋ ଭଲ ନାଁ? ଆମ ସାଇରାମ ଗାନ୍ଧୀ, ଯିଏ ସଙ୍ଗୀତ ମହାବିଦ୍ୟାଳୟ ପିଲା, ସେଠି ଗୋଟେ ପୋଷ୍ଟରେ ଅଛି ଆଜି ଦେଖିବାକୁ ପାଇଲି। ସିଏ ବି ମୋ ପାଇଁ ଯାଇ ସାର୍ଙ୍କୁ ବି କହିଲା। କିନ୍ତୁ ଏତିକି କହିବି ଯେ ଆଜିଠୁ ଅଭିନୟ ମୁଁ କରୁଛି ତେଲୁଗୁ ପିକ୍ଚର୍ରେ। ଏଇଟା ଓଡ଼ିଶାବାସୀ କ୍ଲିୟର ହୁଅନ୍ତୁ, ଆଉ ଭଲ କରିବି ବୋଲି ଆପଣମାନଙ୍କ 4 କୋଟି ଲୋକଙ୍କ ଭଲ ପାଇବା ଅଛି। ଏତିକି କହି ରହୁଛି, ନମସ୍କାର।